ଗତ ଏକ ବର୍ଷ ମଧ୍ୟରେ ଆମେ 91 ଜଣ କରପ୍ଟ ଅଫିସରଙ୍କୁ ଚାକିରିରୁ ଡିସମିସ୍ କରିଛୁ, ପେନ୍ସନ୍ ବନ୍ଦ କରିଛୁ। ଆମେ ଆଗକୁ ଏ ଲଢ଼ାଇକୁ ଆହୁରି ଜୋରଦାର କରିବୁ। ଦୁର୍ନୀତିକୁ ସଫା କରିବା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଉଛନ୍ତି ବିଜେଡି ସୁପ୍ରିମୋ। ତେବେ ପ୍ରଶ୍ନ, ଭାଷଣରେ ସୀମିତ ରହିଯିବ ନାହିଁ ତ ଏ ଆହ୍ୱାନ? ସତରେ କ'ଣ ହଟିବ ଦୁର୍ନୀତି? 2011 ଡାଲି ଦୁର୍ନୀତିରୁ ଆରମ୍ଭ କରି କୋଭିଡ୍ କିଟ୍ କେଳେଙ୍କାରୀ ଯାଏ ସରକାର, ସରକାରୀ ବାବୁ ଓ ନେତା ମନ୍ତ୍ରୀଙ୍କ ନାଁରେ ଆସିଛି ଦୁର୍ନୀତିର ପୁଳା ପୁଳା ଅଭିଯୋଗ। ନଜର ପକାନ୍ତୁ କିଛି ପ୍ରମୁଖ ଦୁର୍ନୀତି ଓ ଏହାର କାର୍ଯ୍ୟାନୁଷ୍ଠାନ ଉପରେ। 2011 ମସିହାର ଡାଲି ଦୁର୍ନୀତି, 32 କ୍ରିମିନାଲ କେସ୍ ହେଲା, ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଗଲା। ଗଞ୍ଜାମ ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳଙ୍କ ସମେତ ଅନେକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଲା, ହେଲେ ଜଣଙ୍କୁ ବି ଗିରଫ କରାଗଲା ନାହିଁ। ବାବୁ ଭୁଲ କଲେ, ହେଲେ ଇସ୍ତଫା ଦେଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। 2011 ମସିହାର ମନରେଗା ଦୁର୍ନୀତି, ଅଭିଯୋଗ ଆସିଥିଲା 6 ଜିଲ୍ଲାର ଜିଲ୍ଲାପାଳଙ୍କ ନାଁରେ। 88% ପର୍ଯ୍ୟନ୍ତ ଅର୍ଥ ତୋଷାରପାତର ସାଂଘାତିକ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। 60,000 କୋଟି ଟଙ୍କାର ଖଣି ଦୁର୍ନୀତି ଅଭିଯୋଗ, ଶାହା କମିଶନ କହିଲେ ବଡ଼ ଦୁର୍ନୀତି ହୋଇଛି। ବଡ଼ ବଡ଼ ନେତା ଓ ସରକାରୀ ଅଧିକାରୀ ବି ସମ୍ପୃକ୍ତ ଥିବା କଥା କହିଲେ କମିଶନ, ହେଲେ ଏଠି ବି କାର୍ଯ୍ୟାନୁଷ୍ଠାନ ଶୂନ। 2013 ଚିଟ୍ଫଣ୍ଡ ମହାଘୋଟାଲା, ପ୍ରାୟ 2,00,000 କୋଟିର ଦୁର୍ନୀତି, ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି ଥିଲା। ପରେ କିଛି ନେତାଙ୍କୁ ଗିରଫ କଲା ସିବିଆଇ। ଏବେ ସବୁଠୁ ଚର୍ଚ୍ଚିତ କୋଭିଡ୍ କିଟ୍ କେଳେଙ୍କାରୀ, ଯେଉଁଥିରେ ବଡ଼ ବଡ଼ ବାବୁଙ୍କ ସମ୍ପୃକ୍ତି ଅଭିଯୋଗ ଥିଲେ ବି ତଦନ୍ତ ହେଲା ନାହିଁ। ଏବେ ନଜର ପକାନ୍ତୁ କେତେ ବାବୁଙ୍କ ନାଁରେ ରହିଛି ଦୁର୍ନୀତି ସମ୍ପର୍କିତ କେସ୍। ଖୋଦ ବିଧାନସଭାରେ ସରକାର ରଖିଥିବା ତଥ୍ୟ କହୁଛି 2019 ସୁଦ୍ଧା 6,817 ଜଣ ସରକାରୀ ଅଧିକାରୀଙ୍କ ନାଁରେ ବିଚାରାଧୀନ ରହିଛି ଦୁର୍ନୀତି ବିରୋଧୀ ମାମଲା। ସେହିପରି ଆଉ ଏକ ତଥ୍ୟ କହୁଛି ପ୍ରାୟ 9 ଜଣ IAS ଅଫିସରଙ୍କୁ ମିଶାଇ 225 ଜଣ ବଡ଼ ବାବୁଙ୍କ ନାଁରେ ରହିଛି ଦୁର୍ନୀତି ମାମଲା। ଦୁର୍ନୀତିରେ ଫସିଥିବା ସରକାରୀ ବାବୁଙ୍କୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ପ୍ରଚଣ୍ଡ ଭ୍ରଷ୍ଟାଚାରୀ ସରକାରର ମୁଖ୍ୟ ଭାବରେ ସେ ଯେତେବେଳେ ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଲଢ଼େଇ କରିବୁ ବୋଲି କଥା କହନ୍ତି, ସେଗୁଡ଼ିକ ଲଙ୍କାରେ ହରିଶବ୍ଦ ଭଳି ପୁରା ଶୁଣାଯାଏ। 10 ବର୍ଷର କମ୍ପାରେଟିଭ ଷ୍ଟେଟମେଣ୍ଟ ତାଙ୍କର ୱେଲ୍ଥର ଏବଂ ତାଙ୍କର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍, ଇଏ ଯୋଡ଼ିଏ କଥାକୁ ପବ୍ଲିକ୍ କରେଇବେ ଏବଂ ବେନାମୀ ପ୍ରପର୍ଟି ବାବଦରେ ତଦନ୍ତ ପାଇଁ ନିଷ୍ପତ୍ତି ନେବେ। ଇଏ ଯୋଡ଼ିଏ କଥା ଯଦି କରିବେ, ଜଣାପଡ଼ିବ ରାଜ୍ୟ ସରକାର ବାସ୍ତବରେ ଚାହୁଁଛନ୍ତି ଏ ରାଜ୍ୟରୁ ଭ୍ରଷ୍ଟାଚାର ହଟୁ ବୋଲି। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନବୀନ ବାବୁ ଖୋଜିକିରି ଲୋଡ଼ିକିରି ଆଣନ୍ତି, MLA କରନ୍ତି, ତାର ପ୍ରମାଣ ମୋ ପାଖରେ ଅଛି। କେମିତି ଅଫିସରମାନଙ୍କୁ ସସ୍ପେଣ୍ଡ କରନ୍ତି, ଲୋକମାନଙ୍କର କାଳେ ଚାପ ଇଏ ହେଇଯିବ ଭୁଲେଇବା ପାଇଁକି, ପୁଣି ଦେଖିଲା ବେଳକୁ ତାଙ୍କୁ ପ୍ରମୋସନ୍ ଦେଇକରି କେମିତି ରଖନ୍ତି ଏବଂ ତାଙ୍କୁ ପାର୍ଲାମେଣ୍ଟ ମେମ୍ବର ପାଇଁ କଣ୍ଟେଷ୍ଟ କରାନ୍ତି। ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି। ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଯାହାକୁ କାମଳ ହୋଇଥାଏ ତାକୁ ସବୁ ହଳଦିଆ ଦେଖାଯାଏ। ଯିଏ ହଳଦିଆ କାମଳ ଯାହାଙ୍କୁ ହେଇଥିବ ସବୁବେଳେ ହଳଦିଆ କାମଳ ଦେଖାଏ, ତାଙ୍କୁ ହଳଦିଆ ହଳଦିଆ ଦେଖାଯିବ। ତେଣୁ ଏଇଟା ଜେନେରାଲାଇଜେସନ୍ ଯେଉଁ କଥାଟା, ସେଥିରେ ଯେଉଁମାନେ ଯିଏ ବି ଥାନ୍ତୁ, ସେତେ ତ କୁହାଇନି, ବିଜେଡି ଖାଲି ଯେଉଁ ମାନେ କି ବିରୋଧୀ ଦଳ ବୋଲି କୁହାଇନି, ତେଣୁ ସେମାନେ ସମସ୍ତେ କେହି ସନ୍ଦେହର ଆମେ ତ କାହାକୁ କି କାହାକୁ କରୁନି, ଯେଉଁମାନେ କିନ୍ତୁ ଆଇନଗତ ଭାବରେ ଯେଉଁମାନେ ରହିବେ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ। ଏବେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ସରପଞ୍ଚଙ୍କଠାରୁ ଶାସନର ମୁଖ୍ୟଙ୍କ ଯାଏ ସମସ୍ତ ସରକାରୀ କର୍ମଚାରୀ ନିଜ ସମ୍ପତ୍ତି ତାଲିକା ଦାଖଲ କରିବା, ଏହା ସାର୍ବଜନୀନ ହେବା ପରେ ଦୁର୍ନୀତିର ମୂଳୋତ୍ପାଟନ ହେବ ତ? ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।